ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମର ହେଉଛି ଗଣେଶ ବନେଇବାର ମିଶନ 5। ମୁଁ ସକାଳୁ ଉଠିକି ଦେଖିଲି ଯେ ମୋ ବୋଉ ଏଠି ଶାଗ କାଟୁଛି। ସିଏ ଶାଗ କାଟିଲା ଭିତରେ ମୁଁ ଯାଇ ବ୍ରସ୍ କରି ପଳେଇ ଆସିଲି। ମୁଁ ଆସିକି ଏଠି ଦେଖିଲି ଯେ ରୋଷେଇବାସ କିଛି ବି ସରିନି, କିନ୍ତୁ ଭାତ ହେଇଯାଇଥିଲା। କାଲି ରାତିରେ କିଛି ତରକାରୀ ଥିଲା, ତାକୁ ନେଇକି ମୁଁ ଖାଇବା ଆରମ୍ଭ କରିଦେଲି। ଖାଇସାରିଲା ପରେ ମୁଁ ବାହାରି ଗଲି ମୂର୍ତ୍ତି ବନେଇବା ପାଇଁ। ଆଉ ଏଠି ବିଲ ସାରା କାଦୁଅ, ସେ କାଦୁଅ ଫାଦୁଅ ପାର କରି ଆସି ମୁଁ ପୋଖରୀରେ ଗୋଡ଼ ଭଲସେ ଧୋଇଦେଲି। ଆଉ ମୁଁ ଏଠି ଆସିକି ଦେଖିଲି ଯେ ମୂର୍ତ୍ତି ପାଖରେ କେହି ବି ନାହାନ୍ତି। ମୁଁ ଜାଣିଛି ସୂର୍ଯ୍ୟ ଆସିଲେ ମୋତେ କହିବ ମାଟି ଚକୁଡ଼ିବା ପାଇଁ। ଆସିବ କ'ଣ, ଏ ଦେଖ ଆସିଗଲା। ଆସିକି ସେଇଠି ମୂର୍ତ୍ତିରେ ମାଟି ମାଇଲା ଆଉ ମୋତେ କହିଲା କି ମାଟି ଚକୁడు। ଆଉ ମୁଁ ବି ଏଠି ମାଟି ଚକୁଡ଼ା ଚକୁଡ଼ି କାମ ଆରମ୍ଭ କରିଦେଲି। ମାଟି ଚକୁଡ଼ା ଚକୁଡ଼ି କାମ ସରିଲା ପରେ ଇଏ ପୁଣି ମୋତେ ଆସିକି କହୁଛି କି ମୂର୍ତ୍ତି ପୁଣି ଥରେ ଭାଙ୍ଗିକି ପୁଣି ଥରେ ବନେଇବାକୁ। कैसे कैसे लोग रहते हैं यार यहाँ पर। ତମେ ନିଜେ ଦେଖ ଏ ମୂର୍ତ୍ତିରେ କ'ଣ ଭୁଲଭାଲ କାମ ହେଇଛି। ସେ କହୁଛି ଆଉଥରେ ଭାଙ୍ଗିକି ଆଉଥରେ ବନେଇବା ପାଇଁ। ମୂର୍ତ୍ତିଟା ମାଟି ବୋଳା ବୋଳି କାମ ସରିଲା ପରେ ମୁଁ ପଳେଇ ଆସିଲି ଆମ ଘରକୁ। ଆଉ ଏଠି ଆସି ପପୁନ ଭାଇ କହିଲି କି ପପୁନ ଭାଇ, ସେ ମୂର୍ତ୍ତିଟା ଆଉଥରେ ଭଙ୍ଗାଇକି ଆଉଥରେ ବନା ହବ। ଆଉ ତା ପାଟିରେ କିଛି କଥା ହିଁ ନଥିଲା। ବାକି ତମେ କହିବ, ମୂର୍ତ୍ତିଟା କ'ଣ ଆଉଥରେ ଭାଙ୍ଗିକି ଆଉଥରେ ବନେଇଲେ ଠିକ୍ ହବ କି?